ସାର୍ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀର ମଧ୍ୟ ସଦସ୍ୟ ହୋଇଛନ୍ତି, ସେଟା କୋଉ ମସିହାରେ ହେଇଥିଲା ଏବଂ ସେ ବିଷୟରେ କିଛି ସୂଚନା ସାର୍ ଆମ ଶ୍ରୋତାମାନଙ୍କୁ ଦେବେ? ସାର୍ ଏଇ ପୂର୍ବ ଟର୍ମର ତ ଥିଲି ଆଉ କ'ଣ, ଏଇଟା ତ ମାନେ ଏକୋଇଶ ତାପରେ ସତର ଅଠର ଉଣେଇଶ ମସିହା ପର୍ଯ୍ୟନ୍ତ ଥିଲି ଆଉ, ସତର ମସିହାରୁ ସତରରୁ ଅଠର, ଅଠର ଉଣେଇଶ, ଉଣେଇଶରୁ କୋଡ଼ିଏ, ତିନି ବର୍ଷ ଆମର କାର୍ଯ୍ୟକାଳ ହେଉଛି, ସଦସ୍ୟ ତିନି ବର୍ଷ କାର୍ଯ୍ୟ ରହିବେ, ତେଣୁ ସେଥିରେ ମୁଁ ଥିଲି ଏବଂ ସେ ସମୟରେ ମୋର ମଧ୍ୟ ମାନେ ଅନେକ ଅନୁଭବ ଅଛି, ବିଶେଷ ଭାବରେ ଯେ ଅନେକ ତ କାମ କରିଛି, ମୁଁ ସଦସ୍ୟ ଥିବା ବେଳେ ଚାନ୍ଦିପୁରରେ ଗୋଟେ ରାଜ୍ୟସ୍ତରୀୟ କବି ସମ୍ମିଳନୀ କରିଥିଲି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବିମାନେ ନିମନ୍ତ୍ରିତ ହୋଇକି ଆସିଥିଲେ ଏବଂ ଦୁଇ ଦିନ ଧରି ଯେଉଁ କର୍ମଶାଳା ହେଇଥିଲା ଏଠି କବିତା ପାଠ ସହ ପାଖରୁ ଆଲୋଚନା, ଆଉ ଆମର ଲୋକାଲ କବିଙ୍କୁ କିଛି ନିଆ ହେଇଥିଲା ଏବଂ ବାହାରୁ କବି ପଚିଶ ଜଣ କବି ଆସିଥିଲେ, ସେଥିରେ ମଧ୍ୟ ଡକ୍ଟର ଫନି ମହାନ୍ତି ଆସିଥିଲେ, ରାଜେନ୍ଦ୍ର କିଶୋର ପଣ୍ଡା, ପିତାମର ତରି, ଏମିତି ସବୁ ବାହାରୁ ସବୁ ବଡ ବଡ ଅତିଥିମାନେ ବି ଆସିଥିଲେ, ଖୁବ ଚମତ୍କାର ହେଇଥିଲା ସେ ଚାନ୍ଦିପୁର କାର୍ଯ୍ୟକ୍ରମ। ଆଉ ତ ଅନ୍ୟାନ୍ୟ ସମୟରେ ସେ ଯୋଉ ମୋ ସ୍କୁଲ ଅଭିଯାନରେ ମୁଁ ଯାଉଥିଲି, ଆମ ସେ ସ୍କୁଲ ଗୁଡାରେ କାର୍ଯ୍ୟକ୍ରମ କରୁଥିଲି, ତିନିଟା ସ୍କୁଲରେ, ଚାନ୍ଦିପୁର ସ୍କୁଲରେ, ରେମଣା ସ୍କୁଲରେ ପିଲାମାନଙ୍କୁ ନେଇ ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ଆଶ୍ରମ କରିଛି, ଅନେକ କାମ କରିଛି ନିଶ୍ଚିତ ଭାବରେ। ସାର୍ ଏଥର ବାଲେଶ୍ୱର ଜିଲ୍ଲାରୁ କୌଣସି ସରସ୍ୱତୀ ସାଧକଙ୍କୁ ଏକାଡେମୀର ପୁରସ୍କାର ତାଲିକାରେ ଅନ୍ତର୍ଭୁକ୍ତ କରାଗଲା ନାହିଁ, ସେଟା ଠିକ କଥା କହିଲେ, କାରଣ ମୁଁ ଯେତେବେଳେ ସଦସ୍ୟ ଥିଲି ସେତେବେଳେ ମଧ୍ୟ ଅଞ୍ଜଳି ପଣ୍ଡା ବରିଷ୍ଠ ସମ୍ବର୍ଦ୍ଧନା ପାଇଥିଲେ, ଏଠି ମଧ୍ୟ ଶ୍ରୀକାନ୍ତ ପାତ୍ର ପାଇଛନ୍ତି, ଆଉ ସେ ଯୋଉ ବାଲ୍ୟାପାଳର ଜଣେ ପାଇଲେ, ସେତେବେଳେ ପ୍ରତ୍ୟେକ ବର୍ଷ ପାଇଛନ୍ତି, କିନ୍ତୁ ମୁଁ ଗଲା ପରେ ମୁଁ ମଧ୍ୟ ସେଇ ସମୟରେ ଲୋଚନ ବେହେରା ନାଁଟା ମୁଁ ପଠେଇଥିଲି ସ୍ୱରରୁ, ତାଙ୍କର ଦୁଇଟା ଗ୍ରନ୍ଥାବଳୀ ବାହାରିଛି ଏବଂ ବହୁତ ଲେଖାଲେଖି କରୁଛନ୍ତି, ଆଉ କିନ୍ତୁ ଯୋଉ ରହିଲେ ଆମର ଏକ୍ଜିକ୍ୟୁଟିଭ ମେମ୍ବର ରହିଲେ, ଆଉ ସେମାନେ ସେଠି ଲଢ଼ିବା କଥା, ଯୋଉଟାକି ଖୋଲା ହେଲା ଯେଉଁଦିନ କୋଉ ଜିଲ୍ଲାରୁ କାହା ନାମ ଆସିଛି, ଆଉ ସେଠି ଭଦ୍ରକରୁ ଦୁଇ ଜଣ ପାଉଛନ୍ତି, ଦୁଇ ତିନି ଜଣ ଗୋଟେ ଜାଗାରେ ପାଉଥିବା ସମୟରେ ବାଲେଶ୍ୱର ଜିଲ୍ଲାରୁ କାହାକୁ ଦିଆଗଲା ନାହିଁ, ତେଣୁ ମୁଁ ଗୋଟେ ନାଁ ପଠେଇଥିଲି, ଅରବିନ୍ଦ ଗିରି ମଧ୍ୟ ଜଣଙ୍କ ନାଁ ପଠେଇଥିଲେ, ସିଦ୍ଧୁ ସେନଙ୍କ ନାଁ ପଠେଇଥିଲେ, ଆଉ କିନ୍ତୁ କାହାକୁ ଦିଆଗଲା ନାହିଁ, ଦିଆଗଲା ନାହିଁ ମାନେ ଆମର ଏକ୍ଜିକ୍ୟୁଟିଭ ମେମ୍ବର ଯିଏ ଥିଲେ ଶୁଭଶ୍ରୀ ଲେଙ୍କା, ସିଏ ଲଢ଼ିବା କଥା, ଲାଗିବା କଥା ଏବଂ ଯୁକ୍ତି କରିବା କଥା ଯେ ବାଲେଶ୍ୱର ଜିଲ୍ଲାକୁ ମାନେ ଦୁଇ ଜଣଙ୍କ ନାମ ଯେହେତୁ ଆସି ଜଣଙ୍କୁ କାହାକୁ ଦିଆଯାଉ, ସେ ପ୍ରକାର ସେ ଲଢ଼ିଲେ ନାହିଁ, ଯାହାଫଳରେ ପାଇଲେ ନାହିଁ ଆଉ କ'ଣ, କାରଣ ଓଡ଼ିଶା ଜିଲ୍ଲା ତିରିଶଟା ଜିଲ୍ଲାରୁ ନାଁ ଆସେ, ସେଠି ପନ୍ଦର ଜଣଙ୍କୁ ସିଲେକ୍ଟ କରାଯାଏ, ଦିଆଯାଏ, ତେଣୁ ଯେହେତୁ ଭଦ୍ରକରୁ ଦୁଇ ଜଣ ପାଉଛନ୍ତି, ବାଲେଶ୍ୱର କାହିଁକି ପାଇବେନି, ଏବଂ ବାଲେଶ୍ୱର ଗୋଟେ ସାହିତ୍ୟ ସଂସ୍କୃତିର ଗୋଟେ ସହର ପରିଚୟ ରଖିଛି, ସେଠି ଦିଆଯିବ ନା, ତେଣୁ ଆମର ଏକ୍ଜିକ୍ୟୁଟିଭ ମେମ୍ବର ଯୋଉ ପାର୍ଟି କରିବା କଥା ବା ସେଠି ଲଢ଼ିବା କଥା, ସେ ଲଢ଼ିଲେ ନାହିଁ ଆଉ କ'ଣ, ସେଟା ଦୁଃଖର ବିଷୟ ଆଉ କ'ଣ। ସାର୍ ଆପଣଙ୍କର ସାହିତ୍ୟ ସାଧନାକୁ ଦେଖି କୋଉ କୋଉ ସଂସ୍ଥା ଆଉ କେମିତି ସମ୍ମାନ ସମ୍ବର୍ଦ୍ଧନା ଆପଣଙ୍କୁ ମିଳିଛି? ସମ୍ବର୍ଦ୍ଧନା ତ ଏଇ ଫଟୋ ଗୁଡା ତ ଅଛି ସେଇଠି ଦେଖି, ମାନପତ୍ର ଗୁଡା ରୋକିବା ପାଇଁ ଯାଇ ତଳିକି ଜମା କରିଛି, ଆଉ ଉତ୍କଳ ସାହିତ୍ୟ ସମାଜ ଯୋଉଟା ପୁରାତନ ସର୍ବ ପୁରାତନ ସାହିତ୍ୟ ସଂଗଠନ ଉତ୍କଳ ସାହିତ୍ୟ ସମାଜ ମୋତେ ପୁରସ୍କୃତ କରିଛି, ସାରଳା ସାହିତ୍ୟ ସଂସଦ ମୋତେ ପୁରସ୍କୃତ କରିଛି, ଆଉ ବାଲେଶ୍ୱର ତ ବହୁତ ଧନୀପତି ଦୁଇଥର ମୋତେ ପ୍ରବନ୍ଧରେ ପୁରସ୍କାର କରିଛନ୍ତି, କବିତାରେ ଆଉ ଥରେ ପୁରସ୍କୃତ କରିଛନ୍ତି, ଆଜିକାଲି ପୁରସ୍କୃତ କରିଛନ୍ତି, ଆଉ କାକଟପୁର ଲୋକ ମହୋତ୍ସବରେ ପୁରସ୍କୃତ ହେଇଛି, ଏଠି ଯାଜପୁର ପୁସ୍ତକ ମେଳାରେ ପୁରସ୍କୃତ ହେଇଛି, ଚନ୍ଦନ ସାହିତ୍ୟ ସଂସଦ ଚନ୍ଦନ ସାହିତ୍ୟ ଏକାଡେମୀ ମୋତେ ପୁରସ୍କୃତ କରିଛନ୍ତି, ଆଉ ବିଭିନ୍ନ ଜାଗାରୁ ଅନେକ ପୁରସ୍କାର ମୁଁ ପାଇଛି, ଆଉ କିନ୍ତୁ ପୁରସ୍କାରଟା ବଡ କଥା ନୁହେଁ, ପୁରସ୍କାର ଉତ୍ସାହ କରେ, ଆଉ କିନ୍ତୁ ମୋତେ ପ୍ରେରଣା ଦେଇଛି ନଣ୍ଡାକୁ, ତାଙ୍କୁ ପ୍ରେରଣା ମୁଁ ପାଇଛି ସେ ପୁରସ୍କୃତ ହେବାରେ,
ଏମିତି କଥା ଆଉ କଣ ଅଛି ସାର। ଆଗକୁ ସାହିତ୍ୟକୁ ନେଇକି ଆପଣଙ୍କର ଭବିଷ୍ୟତ ଯୋଜନା କଣ ଅଛି, କଣ ଲେଖୁଛନ୍ତି ବା କଣ ପ୍ରକାଶ ପାଇବାକୁ ଅପେକ୍ଷାରେ ଅଛି ସେ ବିଷୟରେ? ନାଇଁ ସାର୍, ଏଇ ତ ଏଇ କୋଭିଡ ସମୟରେ ମୁଁ ଅନେକ କବିତା, ପ୍ରାୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ କବିତା ଲେଖିଦେଇଛି, କିଛି କବିତା ନହେଲେ ଆଉ ସିରିୟସ୍ କବିତା ଲେଖୁଛି। ଆଉ ଏଇ ନିକଟରେ ପ୍ରକାଶ ପାଇଲା ଆମର ମେଷପାଳକର ଗୀତ ବହିଟା, 260 ପୃଷ୍ଠାର ବହିଟା, ଆଉ ଗୋଟେ ଅଝଟ ନଈର ଗୀତ ଗୀତି କବିତା ବହି ପ୍ରକାଶ ପାଇଛି, ଏବଂ ଆହୁରି ଯେତିକି କବିତା ଏବେ ହେଇଗଲାଣି ଆହୁରି 2 ବହି ପ୍ରକାଶ ହେବାର ଅଛି। ପ୍ରାୟ 100 ଉର୍ଦ୍ଧ୍ୱ ଲେଖା କବିତା ହେଇଗଲାଣି, ଗୀତି କବିତା ବି ଏବଂ ସିରିୟସ୍ କବିତା ବି, ତେଣୁ ତାକୁ ପ୍ରକାଶ କରିବାର ଯୋଜନା ଅଛି। ତା ସଙ୍ଗେ ସଙ୍ଗେ ମୋର ଗୋଟେ ପତ୍ରିକା ଯୋଉ ପ୍ରତ୍ୟେକ ବର୍ଷ ପ୍ରକାଶ ପାଉଛୁ ଅକ୍ଷାଂଶ ପତ୍ରିକା, ଆଉ ସେଇଟା ମଧ୍ୟ ନିକଟରେ ପ୍ରକାଶ ପାଇବ, ଏଇ 8-10 ଭିତରେ ପ୍ରିଣ୍ଟ ପାଇଁ ଚାଲିଯାଇଛି କଟକ। ସେ ପ୍ରାୟ 400 ପୃଷ୍ଠାର ପତ୍ରିକା, ଆଉ ପ୍ରତ୍ୟେକ ବର୍ଷ ପ୍ରାୟ 400 ପୃଷ୍ଠା ହଉଛି। ଏ ବର୍ଷ ତାକୁ କରାଯାଇଛି ମନଦାସ ମିଶ୍ରାଙ୍କୁ କରାଯାଇଛି, ଏବଂ 20 ପ୍ରବନ୍ଧ ମନଦାସଙ୍କ ଉପରେ ରହିଛି, ସୁନ୍ଦର ସୁନ୍ଦର, ବହୁତ ଉଚ୍ଚକୋଟୀର ଓଡ଼ିଶା ସାରା ଲୋକ ପଠେଇଛନ୍ତି। ତା ସଙ୍ଗେ ସଙ୍ଗେ କବିତା ଗଳ୍ପ କିଛି ଅଳ୍ପ ରହୁଛି, ପତ୍ରିକା ସମ୍ପାଦନ ସହିତ ବହି ପ୍ରକାଶନ ଲେଖାଲୁଖି ଚାଲିଛି, ଏମିତି ଆଉ କଣ ଅଛି। ଆଉ ମୁଁ 17 ବର୍ତ୍ତମାନ ସୁଦ୍ଧା ମୋ ଅଧୀନରେ ଗବେଷଣା କରି PhD ଉପାଧି ଲାଭ କରିଛନ୍ତି, 17 ପାଇଛନ୍ତି। ଗତ ବର୍ଷ ତ ଜଣେ ପାଇଲେ ଆମର FM ୟୁନିଭର୍ସିଟିରୁ, ଆମର ଡକ୍ଟର ଶୁଭଶ୍ରୀ ଲଙ୍କା, ସେ ମଧ୍ୟ ମୋ ଅଣ୍ଡରରେ ଗବେଷଣା କରି ପାଇଛନ୍ତି, PhD ପାଇଛନ୍ତି। ତେଣୁ ଅନେକ PhD ଉପାଧି ସବୁ ଡକ୍ଟର ଭାଗବତ ବେହେରା ମୋ ଅଣ୍ଡରରେ ପାଇଛନ୍ତି, ଆଉ ଏମିତି ସବୁ ଡକ୍ଟର ସାରଙ୍ଗଧର ତ୍ରିପାଠୀ ମୋ ଅଧୀନରେ ଗବେଷଣା କରି ପାଇଛନ୍ତି। ତେଣୁ ପ୍ରାୟ 17 ଅଧ୍ୟାପକ ଗବେଷକ ମୋ ଅଧୀନରେ PhD ସନ୍ଦର୍ଭ ଲେଖି ଉତ୍କଳ ୟୁନିଭର୍ସିଟି ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟରୁ PhD ଉପାଧି ଲାଭ କରିଛନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରକାର ମୋର ସାଇଡ୍ କାମ, ମାନେ ଅନ୍ୟମାନଙ୍କୁ ଗବେଷଣା କରି ଗବେଷଣାରେ ଗାଇଡ୍ କରିବା, ମତେ ବି ସେଇଟା ଗୋଟେ ଖୁସି ଲାଗେ। ସାର୍, ସେ ଅକ୍ଷାଂଶ ପତ୍ରିକା ବିଷୟରେ ମୁଁ ପଚାରିବାକୁ ଭୁଲି ଯାଇଥିଲି, ଆପଣ ଉଲ୍ଲେଖ କରିଦେଇଛନ୍ତି ସାର୍, ସେଇଟା କେବେଠୁ ଆରମ୍ଭ ହେଇଥିଲା? 2001 ମସିହାରୁ ସେଇଟା ଆରମ୍ଭ ହେଇଥିଲା, ଏବଂ ସେଇଟା ଗୋଟେ କମିଟମେଣ୍ଟ ଥିଲା, ବର୍ଷକୁ 4 ଇସ୍ୟୁ ବାହାରିବ, ତାପରେ 4 ଇସ୍ୟୁ କିଛି ବର୍ଷ ବାହାରିଲା। ତେଣୁ ପୂଜା ଛାଡିକି ଅନ୍ୟ ଇସ୍ୟୁ ଗୁଡାକ ମୁଁ ଯେଉଁ ଲକ୍ଷ୍ୟ କଲି, ତାକୁ ସେଇ ପରିମାଣରେ ବିକ୍ରି ହେଲା ନାହିଁ ଯୋଉ ପରିମାଣରେ, ଧରାଯାଉ ଆପଣଙ୍କର ଯୋଉ ପ୍ରତିଯୋଗିତା ଚାଲିଛି, ଧରାଯାଉ କାଦମ୍ବିନୀ ବା ଯୋଉ ଫିଚର ପତ୍ରିକା ବାହାରୁଛି, ମାସିକିଆ ପତ୍ରିକା ବାହାରୁଛି, ତାର ତାର କଲର, ତାର ଇଏ, ତାର ଗେଟଅପ୍, ଏବଂ ଯୋଉଭଳି ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ଆମେ ତ ସେଇ ଗେଟଅପ୍ କରିପାରୁନୁ, ଆମର ପେନସନ ପଇସା ଲୋକ ପତ୍ରିକାଟା ବାହାର କରୁଛୁ, ତେଣୁ ସେଇଟା ସେ ବିଶେଷ ଚାଲିଲା ନାହିଁ। ତେଣୁ 10-12 ଚଳିଥିଲେ, 4 ଲେଖା ବାହାରୁଥିଲା, ତାପରେ ଏବେ କେତେବେଳେ 2 ବାହାରୁଛି, ନହେଲେ ବର୍ଷକୁ ଥରେ ପୂଜା ସଂଖ୍ୟାଟାକୁ ବାହାର କରୁଛି। ତେଣୁ ମୁଁ ଏଇଟା ତ 21-22 ବର୍ଷ ହେଲା ଚାଲିଛି ପତ୍ରିକାଟା, 20-21 ବର୍ଷ ହେଲା ଚାଲିଛି, ଏବଂ ଭାବୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପତ୍ରିକା ଚାଲିବ, ଏବଂ ମୋତେ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଯିଏକି ତାର ସହ ସମ୍ପାଦକ ଅଛନ୍ତି, ସେ ମୋତେ ବହୁ ପରିମାଣରେ ସାହାଯ୍ୟ କରନ୍ତି, DT ପାଖରୁ ଆରମ୍ଭ କରି ଗେଟାପ୍ ପାଖରୁ ଆରମ୍ଭ କରି ସବୁ କାମ ସେ କରନ୍ତି, ଯୋଉଟାକି ମୋତେ ଟିକେ ହାଲକା ଲାଗେ। ଆଉ ସିଏ ଯଦି ମୋତେ ସାହାଯ୍ୟ ନ କରନ୍ତେ, ତାହେଲେ ଏ ପତ୍ରିକାଟା ବାହାରିବା ସମ୍ଭବ ହୁଅନ୍ତା ନାହିଁ, ଏବଂ ଅଞ୍ଜଳି ପଣ୍ଡା ମଧ୍ୟ କିଛି ମାତ୍ରାରେ ମୋତେ ସାହାଯ୍ୟ କରନ୍ତି, ଆଉ ବିଜ୍ଞାପନ ଦାତାମାନେ ଅଛନ୍ତି, କିଛି ଦିଅନ୍ତି, ଆହୁରି ଫଳରେ ପତ୍ରିକାଟା ଚାଲିଛି, ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା ସ୍ତରରେ ଏଇଟା ମଧ୍ୟ ଗୋଟେ ସ୍ୱନାମ ଅର୍ଜନ କରିସାରିଛି। ମାନେ ଆପଣ କୋରାପୁଟ କୁହନ୍ତୁ, ନବରଙ୍ଗପୁର, ଯୋଉଠି ପଚାରନ୍ତୁ, ସେ ଅକ୍ଷାଂଶ ପତ୍ରିକା ତାର ଗୋଟେ ନିଜସ୍ୱ ସ୍ଥିତି ଜାହିର ପରିଚୟ ଜାହିର କରିପାରିଛି, ଏଇଟା ମୁଁ କହିବି ନିଶ୍ଚିତ ଭାବରେ। ହଁ ହଁ, ଶୁଣିଛି ଅକ୍ଷାଂଶର ପରିଚୟ ସାରା ଓଡ଼ିଶାରେ ଅଛି। ଆଜ୍ଞା ସାର୍, ଶେଷରେ ପଚାରିବି ଯେ ବର୍ତ୍ତମାନ ଓଡ଼ିଶାରେ ଯେ ଓଡ଼ିଆ ସାହିତ୍ୟ ଯୋଉ ହିସାବରେ ଲେଖାଯାଉଛି, କବିତା ହଉ, ଗଳ୍ପ ହଉ କି ପ୍ରବନ୍ଧ ହଉ, ଆପଣ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି, ଆଉ କଣ ସେଥିରେ ସୁଧାର ହେଲେ ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି? ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, ଯେ ମୁଁ ବି ସେଇଟା ଉପଲବ୍ଧି କରୁଛି, ଅନେକ ନୂଆ ପିଢ଼ିର ଲେଖକମାନେ ବହୁତ ଲେଖାଲେଖି କରୁଛନ୍ତି,
ପୁରୁଣା ପିଢ଼ିରେ ଯେଉଁମାନେ ଲେଖୁଥିଲେ ସେମାନେ ଟିକେ ବସିଗଲେଣି। ଧରାଯାଉ ଆପଣ ସୀତାକାନ୍ତ ମହାପାତ୍ର କୁହନ୍ତୁ, ରମାକାନ୍ତ ରଥ କୁହନ୍ତୁ, ଏମାନେ ସୌଭାଗ୍ୟ ମିଶ୍ର କୁହନ୍ତୁ, ଏମାନେ ଆଉ ବିଶେଷ ଲେଖାଲେଖି କରୁନାହାନ୍ତି, ବୟସ ହେଲାଣି ଏବଂ ବହୁତ ବି ଲେଖିଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଲେଖାଲେଖି କରୁ, ଅବଶ୍ୟ ତା ଭିତରେ ମଧ୍ୟ ହରପ୍ରସାଦ ସେ ଲେଖା ଅବ୍ୟାହତ ରଖିଛନ୍ତି, ଆଉ ସାନ୍ତନା ଆଚାର୍ଯ୍ୟ ମଧ୍ୟ ଲେଖାଲେଖି କରୁଛନ୍ତି। ତ ମୋ କହିବା କଥା, ଏବେ ନୂଆ ପିଢ଼ିରେ ଯେଉଁମାନେ ଲେଖାଲେଖି କରୁଛନ୍ତି ଆମ ସମେତ ଏବଂ ଆମ ପରବର୍ତ୍ତୀ ପିଢ଼ି, ସେମାନେ ବେଶୀ ଲେଖା ଉପରେ ଗୁରୁତ୍ୱ ଲେଖିବା ଉପରେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ପଢିବା ଉପରେ ସେଇଭଳି ଗୁରୁତ୍ୱ ଦଉନାହାନ୍ତି। ଯେତିକି ପଢିବା କଥା, ଆମର ଐତିହ୍ୟକୁ ପଢିବା, ଆମର ପ୍ରାଚୀନ ସାହିତ୍ୟକୁ ପଢିବା, ମଧ୍ୟଯୁଗୀୟ ସାହିତ୍ୟକୁ ପଢିବା, କେଉଁ ଧାରାରେ ସବୁ ଲେଖୁଥିଲେ, ସେ ପିଲାମାନେ ସେ ପ୍ରକାର ପଢାପଢି କରୁନାହାନ୍ତି। ଏବଂ ଯେଉଁ ଫଳରେ ଯୋଉ ମାନର କିଛି ଅବଶ୍ୟ କେତେଜଣ ବହୁତ ଭଲ ଲେଖୁଛନ୍ତି, ମୁଁ ଅସ୍ୱୀକାର କରୁନି, କିନ୍ତୁ ଯୋଉ ମାନରେ ଲେଖିବା ଲେଖା ଆସିବା କଥା, ସେଇ ମାନର ଲେଖା ଆସୁନାହିଁ, ସେଇ ମାନର ଲେଖା ଆସୁନାହିଁ। ଏବଂ ସେମାନେ, ମୋର ଗୋଟେ ସାଜେସନ ହଉଛି, ସେମାନେ ଅଧିକ ପଢ଼ନ୍ତୁ କମ୍ ଲେଖନ୍ତୁ, ଅଧିକ ପଢ଼ନ୍ତୁ କମ୍ ଲେଖା ବୋଲେ ଆମ ସାହିତ୍ୟ ନୁହେଁ, ଇଂରାଜୀ ପଢ଼ନ୍ତୁ, ବଙ୍ଗଳା ସାହିତ୍ୟ ପଢ଼ନ୍ତୁ, ହିନ୍ଦୀ ସାହିତ୍ୟ ପଢାପଢି କରନ୍ତୁ, ସେ ଟ୍ରେଣ୍ଡ କଣ ଟ୍ରେଣ୍ଡର ଲେଖା ଯାଉଛି ଏବଂ ସାମ୍ପ୍ରତିକ ସମୟ ବାସ୍ତବତା କେତେ ଦୂର ସାହିତ୍ୟରେ କେମିତି ରହିବା କଥା ସେଗୁଡା ରଖିପାରୁଛନ୍ତି କି ନାହିଁ, ଏସବୁ ବଡ଼ କଥା ଅଛି। ତାର ନାନ୍ଦନିକତା ରହୁଛି କି ନାହିଁ ସାହିତ୍ୟରେ, ଯେଉଁଟା ଯାହା ଲେଖୁଛନ୍ତି। ଏବଂ କୋଭିଡ ସମୟରେ ବହୁ କୋଭିଡ ଉପରେ ବହୁ କବିତା ଲେଖା ହେଇଛି, କିନ୍ତୁ ତାକୁ ଯଦି ବାଛିବାକୁ ହବ 20ଟା ଭଲ କୋଭିଡ କବିତା ମିଳିବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଏଇ ହାଲକା କବିତା ଲେଖିକି ନାମ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଫେସବୁକରେ ଲେଖୁଛନ୍ତି, ବହୁ ଗଦା ଗଦା ଲେଖା ଆସୁଛି, କିନ୍ତୁ ସେଇଭଳି ମାନ ଲେଖା ଲେଖିବା ଉଚିତ। ମାନ ନ ରହିଲେ, ଅବଶ୍ୟ ମୁଁ ଏକଥା କହିବି, ଗର୍ବର ସହ କହିବି, ଯେ ଯଦି ପ୍ରାନ୍ତୀୟ ସାହିତ୍ୟ ସହିତ ଆମକୁ ତୁଳନା କରାଯାଏ, ଓଡ଼ିଆ ସାହିତ୍ୟ ପଛରେ ମୋଟେ ନାହିଁ, ପଛରେ ମୋ ନାହିଁ। ପଛରେ ମୋଟେ ନାହିଁ, ଆପଣ ଆପଣଙ୍କର ପଡ଼ୋଶୀ ହିନ୍ଦୀ ସାହିତ୍ୟ ଭାଷାଭାଷି କୁହନ୍ତୁ, ବଙ୍ଗଳା ସାହିତ୍ୟ ଭାଷାଭାଷି କୁହନ୍ତୁ, ଏବଂ ଗୋଟେ ଉଚ୍ଚକଟ ତାର ଐତିହ୍ୟ, ଦୀର୍ଘ 2000 ବର୍ଷର ଐତିହ୍ୟ ରହିଛି ଏ ସାହିତ୍ୟର, ଏବଂ ଯୋଉଟାକି ଆମେ 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ପାଇଛୁ, ଯୋଉଟାକି ବଙ୍ଗଳା ପାଇନାହିଁ କି ଅହମିଆ ଭାଷା ପାଇନାହିଁ ବା ହିନ୍ଦୀ ଭାଷାଭାଷି ପାଇନାହିଁ, ଓଡ଼ିଆ ଭାଷା ପାଇଛି। ତେଣୁ ଓଡ଼ିଆ ଭାଷାର ଗୋଟେ ଐତିହ୍ୟ ଅଛି, ଆଉ ଏଇଟା ତାର ଉଡ୍ର ବିଭାଷା, ଯୋଉ ପାଣିନୀଙ୍କ କଥା କହୁଛନ୍ତି, ସେ ଉଡ୍ର ବିଭାଷା ତାର ମୂଳ ସୂତ୍ରରୁ ଆସିଛି, ଉଡ୍ର ବିଭାଷାରୁ, ଯୋଉଟାକି ଅନ୍ୟମାନଙ୍କ ଯୋଉ ଭାରତୀୟ ଆର୍ଯ୍ୟ ଭାଷା ତାର ଜନନୀ ବୋଲି କହୁଛନ୍ତି, କିନ୍ତୁ ମୁଁ ସେଟା ସ୍ୱୀକାର କରୁନାହିଁ, କାରଣ ଓଡ଼ିଆ ଭାଷାର ଜନନୀ ଖାଲି ଆର୍ଯ୍ୟ ଭାଷା ନୁହଁ, ତାର ଜନନୀ ବହୁତ ଭିତରେ ସେଟା ଉଡ୍ର ବିଭାଷା ଯୋଉଟା କହୁଛନ୍ତି, ଉଡ୍ରଜା ଏସବୁ ଭାଷାର ସେ ଆସିଛି। ଏବଂ ଯୋଉଟାକି ଦକ୍ଷିଣରେ ଯୋଉ 4ଟା ଭାଷା ପାଇଛି, ତେଲୁଗୁ, ତାମିଲ, କନ୍ନଡ, ମାଲାୟାଲମ, ଏସବୁ ପ୍ରାଚୀନତା ସହ ଆମର ଓଡ଼ିଆ ଭାଷା ମଧ୍ୟ ପ୍ରାଚୀନତା ଅଛି, ସମାଜକନ୍ଦତା ଅଛି, ସେଥିପାଇଁ ଏମାନେ ପାଇଛନ୍ତି। ତା ସହ ସଂସ୍କୃତ ତ ବହୁତ ପ୍ରାଚୀନ ଭାଷା ପାଇଛି, ଆଉ ତେଣୁ ମୁଁ କହୁଛି ମୋ ଭାଷା ବହୁତ ଉନ୍ନତ ଭାଷା, ଏବଂ ଆମର ଉନ୍ନତ ଲେଖକ ମାନେ ବି ଅଛନ୍ତି, ବହୁତ ଭଲ ଲେଖାଲେଖି ବି କରୁଛନ୍ତି, କିନ୍ତୁ ଆମର ନବପିଢ଼ି ଖାଲି ମୋର ଏତିକି କଥା ହଉ, ସେମାନେ ଟିକେ ଅଧିକ ପଢାପଢି କରନ୍ତୁ, ବହୁତ ପଢାପଢି କରନ୍ତୁ, ଏବଂ କମ୍ ଲେଖନ୍ତୁ ଭଲ ଲେଖନ୍ତୁ, ଏଇ ଯୋଉ କଥା। ଅବସରପ୍ରାପ୍ତ ପ୍ରାଧ୍ୟାପକ, ତାଙ୍କ ପାଖରୁ ଆମେ ବହୁତ କିଛି ତଥ୍ୟ ଶୁଣିଲୁ, ଆପଣମାନେ ଉପଲବ୍ଧି କରିଥିବେ ସେ ଯାହା କହିଲେ। ଯୁବପିଢ଼ିଙ୍କୁ ବେଶୀରୁ ବେଶୀ ପଢିବା ଦରକାର, ପଢିବା ଦ୍ୱାରା ସେମାନେ ନିଜ ମାନକୁ ବୃଦ୍ଧି କରିପାରିବେ, ଆଉ ହାଲକା ସାହିତ୍ୟ ଲେଖି କ୍ଷଣସ୍ଥାୟୀ ସାହିତ୍ୟ ଲେଖିବାର କିଛି ମାନେ ରହୁ ନାହିଁ। ଏମିତି ସାହିତ୍ୟ ରଚନା ହେବା ଦରକାର ଯାହାକି କାଳଜୟୀ ହେଇପାରିବ, କମ୍ ସେ କମ୍ ବେଶୀରୁ ବେଶୀ ଦିନ ଲୋକଙ୍କ
ସ୍ମରଣ ରହିପାରିବ। ଧନ୍ୟବାଦ ଆଜିକା ପାଇଁ ଏତିକି। ପୁଣି କେବେ ଆଉ ଜଣେ ଶାଶ୍ୱତ ସାଧକଙ୍କ ସହିତ ଦେଖା ହବ, ଆପଣଙ୍କ ସହିତ ପରିଚୟ କରେଇବି। ଆଉ ମୋର ମଧ୍ୟ ଟିକେ କହୁଛି ଯେ ତର୍ଜମାନ ଯେଉଁ ଟିଭି ଚ୍ୟାନେଲ ମୋତେ ଟିକେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ, ଆପଣମାନଙ୍କୁ ଜଳିବା ପାଇଁ, ତେଣୁ ଏଠି ଏନାୟତ ଅଲ୍ଲୀ ମହୋଦୟଙ୍କୁ ତାର ଯେ ମୁଖ୍ୟ କର୍ଣ୍ଣଧାର ତାଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ତର୍ଜମାନ ଟିଭି ଏଇଭଳି ତାର ଉତ୍ତରୋତ୍ତର ଉନ୍ନତି ହଉ ଏତିକି ଆଜି ଦିନରେ କାମନା କରୁଛି।